ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। 30ତମ ଶ୍ରୀ ଶ୍ରୀ ବାସୁଦେବ ମହାଯଜ୍ଞ ଆଜି ପ୍ରଥମ ଦିନ। ବାଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି ଏ ଯଜ୍ଞ। ଗତ 30 ବର୍ଷ ହେଲା ଏ ଚାଲିଛି। ଦେଖନ୍ତୁ, ଇଏ ମଣ୍ଡପ। ଆମର ସବୁ ଭାଇମାନେ ରାତି ଅନିଦ୍ରା ହେଇକି ମଣ୍ଡପକୁ ଡେକୋରେସନ୍ କରିଛନ୍ତି। ଦେଖିପାରୁଥିବେ, ଆମ ଯଜ୍ଞ ମଣ୍ଡପ ଇଏ। ଏଠି କଳସ ବୁଡ଼ିବା ପାଇଁ ଆଲୋଚନା ଚାଲିଛି ଏବେ। ଚାଲନ୍ତୁ ଦେଖିବା ଯିବା କଳସ ବୁଡ଼ିବା। ଦେଖନ୍ତୁ, ସବୁ ଭାଇମାନେ ଆମର ଲାଇନରେ ଆସୁଛନ୍ତି। କଳସ ବୁଡ଼ା ହେବ ଏବେ। ଦେଖିବେ, ଖରସ୍ରୋତା ନଦୀରୁ ଆମର କଳସ ବୁଡ଼ା ହେବ। ଦେଖିଥିବେ, ସବୁ ଆସୁଛନ୍ତି। ଆମର ମନ୍ଦିରର ପାହାଚ, ସେଠୁ ସବୁ ଆସୁଛନ୍ତି। ଦେଖନ୍ତୁ, ଏବେ କଳସ ବୁଡ଼ା ହେବ ଆମର। ସବୁ ଲାଇନରେ ଚାଲୁଛନ୍ତି, ଦେଖିପାରୁଥିବେ। ଏବେ କଳସ ବୁଡ଼ା, ଚାଲନ୍ତୁ ଯିବା ଆସିବା। ଏବେ ଦେଖନ୍ତୁ, ପ୍ରଥମ ଆମର ଦୁଇଟି ମେନ୍ କଳସ ଆସୁଛି, ତାପରେ ସବୁ ଭାଇମାନେ ଆସୁଛନ୍ତି ପଛକୁ। ଇଏ ଖରସ୍ରୋତା ନଦୀ। ମା ଅପର୍ଣ୍ଣାଙ୍କ ଘାଟରୁ ଆମର କଳସ ପ୍ରତିବର୍ଷ ବୁଡ଼ାଯାଏ। ଆଉ ଏ ବର୍ଷ କଳସ ବୁଡ଼ିବାରେ କିଛି ଅସୁବିଧା ନ ହେଉ, ସେଥିପାଇଁ ଆମର ମା ଅପର୍ଣ୍ଣା ଘାଟକୁ ଟିକେ ଭଲସେ ବାଗେଇ ଦେଇଛନ୍ତି। ପୁରା ପାହାଚ କରାଯାଇଛି। ଏ ବର୍ଷ ବହୁତ ଜଲ୍ଦି କାମ କରିଛନ୍ତି ଭାଇମାନେ। ଖାସ୍ ଆମର ଯଜ୍ଞ ପାଇଁ କାମ କରାଯାଇଛି ବହୁତ ଜଲ୍ଦି। ଏବେ ଦେଖନ୍ତୁ, ସବୁ ଭାଇମାନେ ଆସୁଛନ୍ତି। ମା ଅପର୍ଣ୍ଣାଙ୍କ ଘାଟରୁ ସବୁ ଉଠୁଛନ୍ତି। ଏବେ ମନ୍ଦିର ଅଭିମୁଖେ ସବୁ ଯାତ୍ରା କରିବେ। ଦେଖନ୍ତୁ, କଳସ ଯାତ୍ରା ଆମର ଏବେ। ସବୁ ଆହୁରି ଆସୁଛନ୍ତି। ଏବେ ସବୁ ଲାଇନରେ ଛିଡ଼ା ହେବେ। ଦେଖନ୍ତୁ, ଏବେ ଆସୁଛନ୍ତି। ଆହୁରି ଦୁଇ ଜଣ ବୋଧେ ଅଛନ୍ତି। ହଁ, ଆହୁରି ଅଛନ୍ତି, କଳସ ଆସୁଛନ୍ତି। ଦେଖନ୍ତୁ, ଏବେ ସବୁ ଦୁଇଟି ଲାଇନରେ ଛିଡ଼ା ହେଇଗଲେ। ନନା ଏବେ ପୂଜା ପାଠ କରିବେ। ପୂଜା ପାଠ କଲା ପରେ ମନ୍ଦିର ଅଭିମୁଖେ କଳସ ଯାତ୍ରା ହେବ। ଦେଖନ୍ତୁ, ସବୁ ଭାଇମାନେ ଛିଡ଼ା ହେଇଛନ୍ତି। ଏବେ ନନା ପୂଜା କରୁଛନ୍ତି। ପୂଜା ସରିଲା। ଏବେ ଦେଖନ୍ତି, ଆମ ମନ୍ଦିର, ଆମ ମନ୍ଦିରର ବାହାର ପଟ ରାସ୍ତା ପଟେ ଦେଖନ୍ତୁ, ସବୁ ଆସୁଛନ୍ତି। ସବୁ ଏବେ ମନ୍ଦିର ଭିତରକୁ ପ୍ରବେଶ କରିବେ। ନନା କଳସ ସ୍ଥାପନା କରିବେ, ତାପରେ ଆମର ପୂଜା ପାଠ ହେବ। ଦେଖନ୍ତୁ, ସବୁ ଆସୁଛନ୍ତି ସବୁ ଲାଇନରେ। ଆମର ବାହାର ଦେଖନ୍ତୁ, ସବୁ ଡେକୋରେସନ୍ ହେଇଛି। ଏବେ ସୁଦ୍ଧା 3 ଦିନ ଯଜ୍ଞ ହେବ। 3 ଦିନ ଯଜ୍ଞର ତ ପ୍ରଥମ ଦିନ ଆଜି, ସେକେଣ୍ଡ ଦିନ ତ କାଲି ହେବ। କାଲି ତ ଭିଡ଼ିଓ କରି ହେବନି ପ୍ରାୟ। ଲାଷ୍ଟ ଦିନ ଦେଖା ହେବ ଆପଣଙ୍କ ସହିତ। ଦେଖନ୍ତୁ, ଆଜି ଦେଖିପାରୁଥିବେ, ସବୁ ସବୁ ଲାଇନରେ ଛିଡ଼ା ହେଇଛନ୍ତି। ଏବେ ନନା ପୂଜା କରୁଛନ୍ତି। ମନ୍ଦିରରେ କଳସ ସ୍ଥାପନା ହେବ, ତାପରେ ଆମର ହେବ। ଏବେ ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ଆଜି ଲାଷ୍ଟ ଦିନ ଯଜ୍ଞର। ଦେଖନ୍ତୁ, ଏଠି ସବୁ ଆମର କୀର୍ତ୍ତନ ଚାଲିଛି। ଯଜ୍ଞ ମଣ୍ଡପ ଚାରିକର ପରିକ୍ରମା କରୁଛନ୍ତି ଆମର। ଦେଖନ୍ତୁ, ସବୁ କୀର୍ତ୍ତନ ହେଉଛି। ଏବେ ଆମର ଠାକୁର ପରିକ୍ରମା କରୁଛନ୍ତି। ଯେହେତୁ ଆଜି ଲାଷ୍ଟ ଦିନ, ପୂର୍ଣ୍ଣାହୁତି ହେଉଛି ଆଜି, ସେଥିପାଇଁ ଠାକୁର ଆଜି ଯଜ୍ଞ ମଣ୍ଡପ ଚାରିକର ପରିକ୍ରମା କରିବେ। ଏଠି ସବୁ ଗାଁର ଲେଜେଣ୍ଡ ଲୋକ ସବୁ ବସିଛନ୍ତି, ଦେଖୁଛନ୍ତି ସବୁ ଆମର ପୂର୍ଣ୍ଣାହୁତି। ଦେଖନ୍ତୁ, ସବୁ ବସିଛନ୍ତି ଏପଟରେ। ଆମର ଦେଖିପାରୁଥିବେ, ପଛପଟେ ବି ଆମର ଷ୍ଟେଜ୍ କାମ ଚାଲିଛି ନାଇଟ୍ ପ୍ରୋଗ୍ରାମ ପାଇଁ। ଦେଖନ୍ତୁ, ଏଠି ଆସୁଛନ୍ତି ଆମର, ଠାକୁର ପରିକ୍ରମା କରୁଛନ୍ତି। ଏବେ ମଣ୍ଡପ ପରିକ୍ରମା କରିବେ। ଦେଖନ୍ତୁ, ଆମର ଠାକୁର ଆସୁଛନ୍ତି। ଶ୍ରୀ ଶ୍ରୀ ବାସୁଦେବ ମହାଯଜ୍ଞର ଆଜି ଲାଷ୍ଟ ଦିନ। ଏବେ ସେଥିପାଇଁ ନାମ କୀର୍ତ୍ତନ ପୁରା ଚାଲିଛି, ସଂକୀର୍ତ୍ତନ ପୁରା। ଆମର ଠାକୁରଙ୍କ ପ୍ରେମରେ ପୁରା ମୁଗ୍ଧ ହେଇଛନ୍ତି ଏବେ ସବୁ ଆମ ଯୁବକମାନେ। ଦେଖିପାରୁଥିବେ, ଚାଲିଛନ୍ତି, ଯାଉଛନ୍ତି ସବୁ କେମିତି। ଦେଖନ୍ତୁ, ଦେଖିପାରୁଥିବେ, ଏବେ ବସନ୍ତି ସେ। ଦେଖନ୍ତୁ, ମୋ ଷ୍ଟେଜ୍ କାମ ପଛପଟେ ଚାଲିଛି ଆମର। ନାଇଟ୍ ପ୍ରୋଗ୍ରାମ ହେବ ଅଛି, ମେଲୋଡ଼ି ଅଛି, ସେଥିପାଇଁ ଜୋରସୋର କାମ ଚାଲିଛି। ଏଠି ଦେଖନ୍ତୁ, ଆମର ଅଫିସିଆଲ ବସିଛନ୍ତି। ଆମର ଏପଟ ସବୁ ମା ଭଉଣୀମାନେ ବସିଛନ୍ତି, ଦେଖୁଛନ୍ତି ସବୁ। ଦେଖନ୍ତୁ, କୀର୍ତ୍ତନ ଚାଲିଛି ଆମର। ଏବେ ମନ୍ଦିର ପରିକ୍ରମା ହେଉଛି। ଏଇଟା ବୋଧେ ଲାଷ୍ଟ ଭେରା ମୋତେ ଲାଗୁଛି। ମନ୍ଦିର ଚକୋଲେଟ୍ ବି ବିଞ୍ଚା ହେଉଛି, ଛୁଆମାନେ ସବୁ କୁଣ୍ଠୁଛନ୍ତି। ଦେଖନ୍ତୁ, ଏବେ ଦେଖନ୍ତୁ, ଇଏ ହେଉଛି ଆମ ମଣ୍ଡପ, ଯଜ୍ଞ ମଣ୍ଡପ। ଦେଖନ୍ତୁ, ଇଏ ଏଠି ଆମର ହୋମ ଜଳୁଛି। ନନାମାନେ ବି କାଠ ସବୁ ଶାଳୁଆ କାଠ ସବୁ ନଦୁଛନ୍ତି। ନଡ଼ିଆ ବି ସାଇଡ଼ରେ ଥୁଆ ହେଇଛି। ଆମର ଠାକୁର ମଣ୍ଡପକୁ ଆସି ସାରିଲା ପରେ ନଡ଼ିଆ ଲଦା ହବ। ଏ ନଡ଼ିଆ ପୋଡ଼ିଲା ପରେ କାଲି ସକାଳକୁ ଆମର ସବୁ ଗାଁରେ ବଣ୍ଟାଯିବ ଇଏ ଚରୁ। ଠାକୁରଙ୍କ ମେନ୍ ଭୋଗ ଇଏ ବଣ୍ଟା ହବ ସବୁ ଗାଁରେ। ଦେଖନ୍ତୁ, ଏବେ ଠାକୁର ମଣ୍ଡପକୁ ପଳେଇ ଆସିଲେ। ଏବେ ଚାଲନ୍ତୁ ଯିବା ମୀନା ବଜାର। ଏବେ ଦେଖନ୍ତୁ, ମନ୍ଦିର ପଛପଟେ ଆମର ମୀନା ବଜାର ପଡ଼ିଛି। ଭାଇ ସବୁ ବହୁତ ଦୂରରୁ ସବୁ ଆସି ଦୋକାନ ସବୁ ପକେଇଛନ୍ତି। ଏବେ ସବୁ ପ୍ରବଳ ଦୋକାନ ବି ପଡ଼ିଛି, ଦୋଳି ବି ପଡ଼ିଛି। ସବୁ ଦିନ ଛୁଆଙ୍କ ପାଇଁ ଯାହା ଯେଉଁ ଜିନିଷ ଦରକାର, ଆମର ମୀନା ବଜାର ସବୁ ଜିନିଷ ଅଛି। ଆଉ ବହୁତ ମଜାମସ୍ତି ସବୁ କରୁଛନ୍ତି ଆମ ଗାଁର ପିଲାମାନେ। ଆମର ନଦୀରେ ବି ଡଙ୍ଗା ପଡ଼ିଛି। ଆମ ନଈ ସେପାରୁ ବି ଲୋକ ଆସୁଛନ୍ତି। ଏବେ ଦୋଳି ବି ଏଠି ଛୁଆମାନେ ସବୁ ଖେଳୁଛନ୍ତି ଦୋଳି, ଦେଖିପାରୁଥିବେ। ଏବେ ଚାଲନ୍ତୁ ଦେଖିବା ଦେଖିବା ପଡ଼ିଛି ଆମର ଦୋଳି। ତାପରେ ଆମର ସେପଟେ ଚାଲିଛି ତିଆରି, ଦେଖିପାରୁଥିବେ। ଏପଟେ ସବୁ ଆମର ବସିଛନ୍ତି, ଦେଖନ୍ତୁ, ଦୋକାନ ଭାଇମାନେ। ପୁରା ମସ୍ତି କରୁଛନ୍ତି ପିଲାମାନେ ସବୁ ଆଜି। ଆଜି ଲାଷ୍ଟ ଦିନ ଯେହେତୁ, ସେଥିପାଇଁ ଟିକେ ଅଧିକ ଏକ୍ସାଇଟେଡ଼ ଅଛନ୍ତି ପିଲାମାନେ। ଦେଖିପାରୁଥିବେ, ସବୁ ଦୋଳି ପାଖରେ ଯେତିକ ଛୋଟ ଭାଇ ଭଉଣୀମାନେ ସବୁ ଦୋଳି ପାଖରେ ହିଁ ଅଛନ୍ତି। ସେପଟେ ଆମର ଚାଲନ୍ତୁ ଦେଖିବା ଯିବା। ଏବେ ଆମର ଆନନ୍ଦ ବଜାର ଚାଲିଛି। I ଦେଖନ୍ତୁ, ଏଠି ସବୁ ଆନନ୍ଦ ବଜାର ସବୁ ଚାଲିଛି। ଏପଟେ ଜେଣ୍ଟସ୍ ମାନେ ଖାଉଛନ୍ତି, ସେପଟେ ଖାଉଛନ୍ତି ଆମର ଲେଡ଼ିସ୍ ମାନେ। କିନ୍ତୁ ଲେଡ଼ିସ୍ ମାନଙ୍କର କରିବାଟାକୁ କମ୍ଫର୍ଟେବଲ୍ ଲାଗିଲାନି, ସେଥିପାଇଁ ମୁଁ ଖାଲି ଜେଣ୍ଟସ୍ ମାନଙ୍କ ଆନନ୍ଦ ବଜାରକୁ ଆସିଥିଲି। ଦେଖନ୍ତୁ, ସବୁ ଏଠି ଭାଇମାନେ ସବୁ ଖାଉଛନ୍ତି। ଆମର ଆନନ୍ଦ ବଜାର ଏବେ ଚାଲିଛି, ଠାକୁରଙ୍କ ପ୍ରସାଦ। ଏବେ ଆମର ଚାଲନ୍ତୁ ଯିବା ଦେଖିବା ମେଲୋଡ଼ି ପ୍ରୋଗ୍ରାମ। ଦେଖନ୍ତୁ, କଟକରୁ ଆସୁଛନ୍ତି ଆମର ଇଏ ମେଲୋଡ଼ି ଚାଲିଛି, ଆମର ମେଲୋଡ଼ି ପ୍ରୋଗ୍ରାମ। ଯେହେତୁ ମନ୍ଦିର ଭିତରେ ଆମର ଆଲବମର ଆଲାଉ ନାହିଁ, ସେଥିପାଇଁ ଆମର ଭଜନ ସନ୍ଧ୍ୟା ପ୍ରତିବର୍ଷ ହୁଏ। ସେଥିପାଇଁ ଆଜି ବି ଆମର ଦେଖନ୍ତୁ ଭଜନ ସନ୍ଧ୍ୟା ଚାଲିଛି, ଦେଖିପାରୁଥିବେ। ସବୁ ଭାଇମାନେ ବସିଛନ୍ତି ଏଠି ଆମର, ଏସବୁ ସାଇଡ଼ରେ ଠିଆ ହେଇଛନ୍ତି। ଏଠି ସବୁ ମା ଭଉଣୀମାନେ ଆମର ବସିକି ଦେଖୁଛନ୍ତି। ଏଠି ଭଜନ ଆମର ଚାଲିଛି, ଦେଖନ୍ତୁ, ଦେଖିପାରୁଥିବେ। କଣ୍ଠଶିଳ୍ପୀ ମାନେ ସବୁ ଆମର ଏଠି ବସିଛନ୍ତି, କଣ୍ଠଶିଳ୍ପୀ ମାନେ ବସିଛନ୍ତି, ମା ଭଉଣୀ ମାନେ ଦେଖୁଛନ୍ତି, ଦେଖିଥିବେ। ସବୁ ଗୀତ ତ ଦେଖେଇବା ସମ୍ଭବ ନୁହେଁ, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ସେଥିପାଇଁ ମୁଁ ସର୍ଟକଟ୍ରେ ଭିଡ଼ିଓ କରିଛି। ଗୋଟେ କିମ୍ବା ଦୁଇଟା ଗୀତ ଖାଲି ମୁଁ ରଖିଛି ଭିଡ଼ିଓରେ। ତ ସବୁ ତ ଦେଖେଇ ହେବ ନାହିଁ, ସେଥିପାଇଁ ମୁଁ ସର୍ଟକଟ୍ରେ ଭିଡ଼ିଓ କରିଦେଇଛି। ଦେଖୁଥିବେ, ଆମର ଗାଉଛନ୍ତି, ଦେଖନ୍ତୁ। ଆମର ଏତେ ସୁନ୍ଦର ଗାଇଲେ ଯେ ମା ଭଉଣୀମାନେ ସବୁ ଠିଆ ହେଇଛନ୍ତି। ଆମର ଖୋଦ୍ ସିଙ୍ଗର ବି ଆସିକି, ଦେଖନ୍ତୁ, ଆସିକି ଆମ ମା ଭଉଣୀ ମାଙ୍କ ମଝିରେ ବସିକି ସେ ଗୀତ ଗାଉଛନ୍ତି। ଦେଖନ୍ତୁ, ଆମର ଭାଇ ଆସିକି ପୁରା ମା ଭଉଣୀ ମାନଙ୍କ ଭିତରେ ସେ ଆସିକି ଗୀତ ଗାଉଛନ୍ତି। ଦେଖନ୍ତୁ, ସେ ଗାଉଥିଛନ୍ତି। ହେଉଛି ଶ୍ରୀ ଶ୍ରୀ ବାସୁଦେବ ମହାଯଜ୍ଞର ଲାଷ୍ଟ ସନ୍ଧ୍ୟା ଭଜନ କାର୍ଯ୍ୟକ୍ରମ ଚାଲିଛି ଆଜି। ଦେଖୁଥିବେ କେତେ ଲୋକ ବସିଛନ୍ତି, ଆଉ ଉପରେ ବି ବସିଛନ୍ତି, ମୋ ପଛପଟେ ବି ବସିଛନ୍ତି। ଆମର ସବୁ ଉପରେ ବନ୍ଧପରେ ବସିଛନ୍ତି। ଦେଖନ୍ତୁ, ଏଠି ସବୁ ବସିକି ଗାଉଛନ୍ତି, ଦେଖନ୍ତୁ, ଦେଖିପାରୁଥିବେ। ଆମର ପିଲାମାନଙ୍କୁ ବି ଗାଉଛନ୍ତି, ଦେଖନ୍ତୁ, ତାଙ୍କ ସହିତ, ଆମ ଭାଇଙ୍କ ସହିତ, ଦେଖୁଥିବେ। ଇଏ ହେଉଛି ବାସୁଦେବଙ୍କ ଭଲ ଆଶୀର୍ବାଦର ଅଛି ବୋଲି ଆମର ବାସୁଦେବ 30ତମ ପର୍ଯ୍ୟନ୍ତ